ମୁଣ୍ଡ ଉପରେ ନିର୍ବାଚନ ବେଳେ ମମତାଙ୍କ ମୁଣ୍ଡରେ ଚଡ଼କ, ପୁଣି ଅଡୁଆରେ ମମତା ଆଣ୍ଡ କୋ, କୋଲ୍ସ କାମରେ ଛନ୍ଦି ହେଲେ ପୁତୁରା ଅଭିଷେକ, ଅଭିଷେକଙ୍କ ପତ୍ନୀ ରୁଜିରା ମଧ୍ୟ ସ୍କାମରେ ଜଡ଼ିତ, ଯାଞ୍ଚ ଆରମ୍ଭ କଲା ସିବିଆଇ। ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ଓ ତାଙ୍କ ସହଧର୍ମିଣୀ ରୁଜିରା ନରୁଲାଙ୍କ ବିରୋଧରେ ସିବିଆଇ ତରଫରୁ ଯାଞ୍ଚ କରାଯାଇଛି। କୋଇଲା ଚୋରା ଚାଲାଣ ମାମଲାରେ ଅଭିଷେକ ବାନାର୍ଜୀଙ୍କ ପତ୍ନୀ ରୁଜିରା ବାନାର୍ଜୀଙ୍କୁ ପଚରା ଉଚରା କରିବା ପାଇଁ ସିବିଆଇ ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କ ବାସଭବନରେ ମଙ୍ଗଳବାର ପହଞ୍ଚିଛନ୍ତି। ସୋମବାର ଦିନ କୋଇଲା ଚୋରା ଚାଲାଣ ମାମଲାରେ ରୁଜିରାଙ୍କୁ ସିବିଆଇ ଡକାଇଥିଲା, କିନ୍ତୁ ରୁଜିରାଙ୍କ ଅନୁରୋଧ କ୍ରମେ ସିବିଆଇ ଆଜି ତାଙ୍କ ବାସଭବନରେ ପହଞ୍ଚି ପଚରା ଉଚରା କରିଛି। ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ମମତା ବାନାର୍ଜୀ। ସେଥିପାଇଁ ଏପରି ସମୟରେ ସେ ନିଜେ ତାଙ୍କ ପୁତୁରାଙ୍କ ବାସଭବନରେ ପହଞ୍ଚିଥିବାର ଦେଖାଦେଇଥିଲା। ପଶ୍ଚିମବଙ୍ଗରେ ନିର୍ବାଚନ ପାଖେଇ ଆସୁଥିବା ସହିତ ମମତା ସରକାରଙ୍କ ଗୋଟିକେ ପରେ ଗୋଟିଏ ଭ୍ରଷ୍ଟାଚାରର ପେଡ଼ି ଖୋଲିବାରେ ଲାଗିଛି। ପ୍ରଦେଶରେ ହିଂସା ଓ ଅଶାନ୍ତି ଘଟଣା ବଢ଼ି ଚାଲିଥିବା ବେଳେ ମମତାଙ୍କ ହାତ ଛାଡ଼ି ବିଜେପିରେ ଯୋଗ ଦେଲେଣି ଅନେକ ଆଗଧାଡ଼ିର ନେତା ଓ ମମତାଙ୍କ ପୂର୍ବତମ ସହଯୋଗୀ। ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ ମମତାଙ୍କ ମୁଣ୍ଡ ଉପରେ ଝୁଲିଛି ସିବିଆଇର ଖଣ୍ଡା। ଭବିଷ୍ୟତରେ ମମତାଙ୍କ ଗାଦୀ ସମ୍ଭାଳିବା ଓ ବେଙ୍ଗଲର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଅଭିଷେକ ବାନାର୍ଜୀ ଓ ବିଶେଷ ଭାବରେ ତାଙ୍କର ପତ୍ନୀ ରୁଜିରା କୋଇଲା ସ୍କାମରେ ଜଡ଼ିତ ଥିବାର ଅଭିଯୋଗ ହେବା ପରେ ସିବିଆଇ ସହିତ ଇଡି ମଧ୍ୟ ସମନ ଜାରି କରିଛି। ସୂଚନା ଅନୁସାରେ ରୁଜିରା ବାନାର୍ଜୀଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଡିପୋଜିଟ୍ ହୋଇଛି ଓ ଏହା ପୂର୍ବରୁ କୋଲ୍ ସ୍କାମରେ ଜଡ଼ିତ ଥିବା କିଙ୍ଗପିନ୍ ଅନୁପ ମାଝିର ଆକାଉଣ୍ଟରୁ ଏହି ଅର୍ଥ ଆସିଥିବାର ସନ୍ଦେହ କରାଯାଉଛି। କେବଳ କୋଇଲା ଚାଲାଣ ନୁହେଁ, ଏହା ସହିତ ଗୋ ଚାଲାଣ ଓ ବାଲି ମାଫିଆମାନଙ୍କ ସହିତ ମମତାଙ୍କ ପୁତ୍ର ଅଭିଷେକ ବାନାର୍ଜୀ ଓ ତାଙ୍କ ସ୍ତ୍ରୀଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ଆସିଛି। ଏହି ପ୍ରସଙ୍ଗ ପରେ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନୀ ମାହୋଲରେ ବଡ଼ ପରିବର୍ତ୍ତନ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଏହି ପରିସ୍ଥିତିରେ ମମତାଙ୍କ ପାଇଁ ପୁଣି କ୍ଷମତାକୁ ବଜାୟ ରଖିବାର ସ୍ୱପ୍ନ କ୍ଷୀଣ ହୋଇଯାଉଛି ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।